ଆଖୁ କାଟିବା ସମୟରେ ଫସଲକୁ ମାଟି ପାଖରୁ 4-5 ସେଣ୍ଟିମିଟର କିମ୍ବା ଆହୁରି ଅଧିକ ଉଚ୍ଚରୁ କାଟିଲେ ଉପର ଆଖିଗୁଡ଼ିକରୁ ଗଜା ବାହାରେ ଓ ପରବର୍ତ୍ତୀ ଅବସ୍ଥାରେ ଭଲ ଆଖୁ ହୁଏନି। ତେଣୁ ଆଖୁ କାଟିବା ବେଳେ ଓ ପରବର୍ତ୍ତୀ ସମୟରେ କିଛି ଦିଗକୁ ବିଶେଷ ଧ୍ୟାନ ଦେବା ଦରକାର। ମୂଳି କ୍ଷୟର ଆଖୁ କାଟିବା ସମୟରେ ମୂଳି ଅଂଶ ଉଚ୍ଚା ରୁହେ ଓ କେତେକାଂଶରେ ଫାଟିଯାଏ। ଉପର ଆଖିରୁ ଗଜା ହେଲେ ଚେର ଭଲ ବଢ଼େନି ଓ ପରେ ଗଛ ଭାଙ୍ଗି ପଡ଼େ। ତେଣୁ ମୂଳିରୁ 3-4 ତଳ ଆଖି ରଖି ଧାରୁଆ ଛୁରୀ ସାହାଯ୍ୟରେ ମାଟି ପାଖରୁ କାଟିଦେଲେ ଗଜା ଭଲ ହୁଏ। ପ୍ରଥମେ ଉପର ଆଖିରୁ ଓ ପରେ ଅନ୍ୟ ଆଖିରୁ ଗଜା ବାହାରେ। ମୂଳି କାଟିବା ପରେ ପ୍ରତି 1 ଲିଟର ପାଣିରେ 1.5 ଗ୍ରାମ କାର୍ବନଡାଇଜିମ୍ ମିଶି ହେକ୍ଟର ପ୍ରତି 500 ଲିଟର ଘୋଳ କଟା ଜାଗାରେ ସିଞ୍ଚନ କରନ୍ତୁ। ହିଡ଼ ଭଙ୍ଗା ଫସଲ କାଟିବା ପରେ ଜଳସେଚନ କରି ହିଡ଼ଗୁଡ଼ିକ ଭାଙ୍ଗିଦେବା ଦ୍ୱାରା ମାଟି ହାଲକା ହୋଇଯାଏ ଏବଂ କିଛି ପୁରୁଣା ଚେର ଛିଣ୍ଡିଯାଏ, ଫଳରେ ନୂଆ ଚେର ବଢ଼ିବାରେ ସୁବିଧା ହୁଏ ଏବଂ ମାଟିରୁ ସାର ଓ ପାଣି ଗ୍ରହଣ କରି ଗଛ ଭଲ ବଢ଼େ। ହିଡ଼ ଭାଙ୍ଗିବା ପୂର୍ବରୁ ହେକ୍ଟର ପ୍ରତି 10 ଟନ୍ ସଢ଼ା ଗୋବର ଖତ ମାଟିରେ ପ୍ରୟୋଗ କରନ୍ତୁ। ଖୁଞ୍ଚା ମାରିବା ଶତକଡ଼ା 20%ରୁ ଅଧିକ ଖାଲି ସ୍ଥାନ ରହିଲେ ଆଖୁର ଅମଳ କମିଯାଏ। ଏ କ୍ଷେତ୍ରରେ କ୍ଷୀର କରିବାର 15-20 ଦିନ ମଧ୍ୟରେ ଖୁଞ୍ଚା ମରା କାମ କରିବା ଉଚିତ। ବିଭିନ୍ନ ପଦ୍ଧତିରେ ଏହି କାମ କରାଯାଇପାରେ। ନୂଆ ଆଖୁ ଖଣ୍ଡକୁ ପ୍ରତି 45 ସେଣ୍ଟିମିଟର ବ୍ୟବଧାନରେ ଖାଲି ସ୍ଥାନରେ ଗୋଟିଏ କରି ଲଗାନ୍ତୁ, କିମ୍ବା ଅନ୍ୟ ବୁଦାରେ ଥିବା ଅଧିକ ମୂଳିକୁ ନେଇ ଖାଲି ସ୍ଥାନରେ ମଧ୍ୟ ଖୁଞ୍ଚା ଦେଇହେବ। 20-25 ଦିନ ଆଗରୁ 1 ଆଖି ବିଶିଷ୍ଟ ଆଖୁ ଖଣ୍ଡ ଗଜା କରି ଠିକ୍ ସମୟରେ ଲଗାଯାଇପାରିବ। ଯଦି ଖାଲି ଅଂଶ ବେଶୀ ହୁଏ ତେବେ କିଆରୀର ଗୋଟିଏ ପାଖରୁ ସବୁ ମୂଳି ନେଇ ଅନ୍ୟ ପାଖରେ ସମସ୍ତ ଖାଲି ସ୍ଥାନରେ ସେସବୁକୁ ଲଗାଯାଇପାରିବ। ଖୁଞ୍ଚା ମାରିବା ପରେ ଗଜା ବଞ୍ଚିବା ପାଇଁ ଜଳସେଚନ କରନ୍ତୁ। ମଡ଼ା ପାଣି ଅପେକ୍ଷା ମାଠିଆରେ ପାଣି ଦେଲେ ଅଳ୍ପ ପାଣି ଦରକାର ହୁଏ। ସାର ପ୍ରୟୋଗ ମୂଳି ଫସଲରେ ମୁଖ୍ୟ ଫସଲଠାରୁ 20% ଅଧିକ ଯବକ୍ଷାରଜାନ ଦିଆଯାଏ, ଅର୍ଥାତ୍ ହେକ୍ଟର ପ୍ରତି 300 କିଲୋଗ୍ରାମ ଯବକ୍ଷାରଜାନ, 100 କିଲୋଗ୍ରାମ ଫସ୍ଫରସ୍ ଓ 60 କିଲୋଗ୍ରାମ ପଟାସ୍ ଦିଅନ୍ତୁ। ଫସଲ କାଟିବାର 20 ଦିନ ପରେ କିମ୍ବା କ୍ଷୀର କରିବାର 15-20 ଦିନରେ ଅଧା ଯବକ୍ଷାରଜାନ ସହିତ ସମୁଦାୟ ଫସ୍ଫରସ୍ ଓ ପଟାସ୍ ସାର ଧାଡ଼ି କଡ଼େ କଡ଼େ ଦେଇ ମାଟି ଟେକି ଦିଅନ୍ତୁ। ବାକି ଅଧା ଯବକ୍ଷାରଜାନ ପ୍ରଥମ ସାର ଦେବାର 50-55 ଦିନରେ ଧାଡ଼ି କଡ଼ରେ ଦେଇ ମାଟି ଟେକି ଦିଅନ୍ତୁ। ସାର ଦେଇ ପାଣି ମଡ଼ାଇଲେ ଗଛ